जगन्नाथ रोकठोक को आपन को स्वागत करुछी मु दुर्गाशीष। आज प्रसंग माँ ना रे महापाप, ये माँ हेउछंती माँ विरजा एवं माँ विरजा को ना नहीं किभली सांघातिक षड्यंत्र होउछी, ड्रामा होउछी, तार गुमर खुली जाइछी एवं महा अभियोग आसुछी महापापर। पूर्वतन बीजेडी रो सांगठनिक संपादक जाजपुर रो पूर्वतन विधायक बबि दास को नारे काही कि आसुछी एवं ये प्रश्न काहीक उठू तार प्रमाण देखेबी। किंतु प्रथम शुणु जे प्रणव प्रकाश दास और बबि दास हाट बिवाद एवं हिमांशु साहू आक्रमण या कौन कही टी शुंतु मु गोटे पर गोटे आपण को चित्र देखेबी, बाइट शुणेबी, तापर कहीं ये महापाप माँ को नाँ कर तार भी अभोग आधार आपण को कहबी। कि प्रथम शुणु कौन कही बबि दास टी शुणि नि ମୁଁ କୌଣସି ବେପାର ପାଇଁ କେଉଁଥିପାଇଁ କାମ କରିବାକୁ ଚାହୁଁନି, ମୋ ମା ପାଇଁ ମୁଁ କାମ କରିଛି। ମୁଁ କୌଣସି ବେପାର ପାଇଁ କେଉଁଥିପାଇଁ କାମ କରିବାକୁ ଚାହୁଁନି, ମୋ ମା ପାଇଁ ମୁଁ କାମ କରିଛି। ମୁଁ କୌଣସି ବେପାର ପାଇଁ କେଉଁଥିପାଇଁ କାମ ନେକ୍ସଟ ଚିତ୍ର ଆଣନ୍ତୁ। ମା ପାଇଁ କରିଛି, ମା ପାଇଁ କ'ଣ କରିଛନ୍ତି? ନେକ୍ସଟ ଭିଜୁଆଲ ଆପଣ ଦେଖାନ୍ତୁ ଟିକେ। ନେକ୍ସଟ ଭିଜୁଆଲ ପରିବା ହାଟର ଗୁରୁବାରର ସେ ଭିଜୁଆଲ ଟିକେ ଆଣନ୍ତୁ, ଟିକେ ଭିଜୁଆଲ ଆଣନ୍ତୁ ଯେ ଗୁରୁବାର ଦିନ ପ୍ରକୃତରେ ପରିବା ହାଟରେ କ'ଣ ହେଇଥିଲା। ଦୟାକରି ଟିକେ ଭିଜୁଆଲ ଆଣନ୍ତୁ, ଚଲାନ୍ତୁ, ଏ ଭିଜୁଆଲ ଦେଖନ୍ତୁ ଏବଂ ଏ ଭିଜୁଆଲ ରେ କିଭଳି ଗଣ୍ଡଗୋଳ କରାଯାଉଛି ଏବଂ ଏ ବାବୁ ହେଉଛନ୍ତି ତାଙ୍କ ଭାଇ। ଶୁଣନ୍ତୁ ସେ କଣ କହୁଛନ୍ତି, ବଳଭଦ୍ର ଦାସ ଶୁଣନ୍ତୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବେକ କାଟିଦେବି, ଇଏ ହେଉଛି ବଳଭଦ୍ର ବାବୁଙ୍କର ଇସାରା। ଅଡିଓ ବି ଶୁଭୁଛି ଯେ ବେକ କାଟି ଦେଇଥାନ୍ତି ये बलभद्र बाबू जी हूं बबि दास को भाई। एवं बबि दास को प्रश्न, प्रणव प्रकाश दास जे बीजेडी रा सांगठनिक संपादक तांकु प्रश्न जे माँ को ना रे कौन, माँ को ना रे महापापर अभियोग जे गरीब चाषी को बेक काटी दबा पाई भाई को दमक, भाई को धमक, ये कौन माँ बिरजा पाई? ये प्रश्नर उत्तर जाजपुरवासी पचारुछंती जे गरीब चाषी रा ବେକ କାଟି ଦବା ପାଇଁ ଧମକ, ଇଏ କ'ଣ ମାଙ୍କ ପାଇଁ? ପେଟରେ ନାତ ମାରିବ ଗରିବ ଚାଷୀଙ୍କର, ଇଏ କ'ଣ ମାଙ୍କ ପାଇଁ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ବବି ବାବୁ ଆପଣ। ଏ ଯେଉଁ ଏ ଯେଉଁ ପ୍ରଶ୍ନ ଆସୁଛି ଯେ ବିଧାୟକଙ୍କ ଉପରେ ମରଣାନ୍ତକ ଆକ୍ରମଣର ଅଭିଯୋଗ ଏବଂ ଆପଣଙ୍କ ଭାଇ ଫୋନ୍ କରୁଛନ୍ତି, ଇଏ କ'ଣ ମା ବିରଜାଙ୍କ ପାଇଁ? ଇଏ ପ୍ରଶ୍ନ, ଏ ପ୍ରଶ୍ନ ରାଜ୍ୟବାସୀଙ୍କର। କୁସୁମା କଟେଜକୁ ନେଇକି ନିଜ ଆକ୍ତିଆରରେ ରଖିବାର ଯେଉଁ ବଡ଼ ଅଭିଯୋଗ ଆସିଥିଲା ତାକୁ ନେଇ ତ ଆପଣ ମୁହଁ ଖୋଲିଲେନି, ଇଏ କ'ଣ ମାଙ୍କ ପାଇଁ ଥିଲା? କୁସୁମା କଟେଜରେ କ'ଣ ହେଉଥିଲା? ସାଙ୍ଘାତିକ ଅଭିଯୋଗ ଆସୁଥିଲା ଏବଂ ଆପଣଙ୍କ ସରକାରୀ ବାସଭବନ ଯାହା ଥିଲା, ଆପଣ ଯେତେବେଳେ ବିଧାୟକ ଥିଲେ ସେଠି ବ୍ୟାଙ୍କ ନିର୍ମାଣ ହୋଇଥିଲା, ସେଠି କ'ଣ ଚାଲୁଥିଲା, ଏସବୁ କ'ଣ ମାଙ୍କ ପାଇଁ ଥିଲା? ମାଙ୍କ ନାଁ ନେଇ ଆପଣ ରାଜନୀତିର ରୁଟି ସେକୁଛନ୍ତି, ଆପଣ ଆପଣଙ୍କ ଅହଙ୍କାର ଦେଖାଉଛନ୍ତି। ଆପଣଙ୍କ ଆଗରେ ଚାଷୀ ଆଗ ନୁହଁ, ଆପଣଙ୍କ ପରିବାରର ପତିଆର ଆପଣଙ୍କ ଅହଙ୍କାର ଆଗ। ସେଇଥିପାଇଁ ବିରଜା ହାଟକୁ ଉଠାଇ ଦେଇଥିଲେ, ଏବେ ଯେତେବେଳେ ପ୍ରଶାସନ ଏଠିକି ଆଣିଲା ଆପଣଙ୍କର ସେଥିରେ କେଁ ବାହାରୁଛି, ଆପଣ ଗଣ୍ଡଗୋଳ କରୁଛନ୍ତି, ଇଏ ସାଙ୍ଘାତିକ ଅଭିଯୋଗ ଆସୁଛି। ଆଉ ଥରେ ଶୁଣି ଦିଅନ୍ତୁ ପ୍ରଣବ ପ୍ରକାଶ ଦାସ କ'ଣ କହିଛନ୍ତି, ତାପରେ ଡିବେଟ୍ ଆରମ୍ଭ କରିବା। ଟିକେ ଶୁଣେଇ ଦିଅନ୍ତୁ, ଟିକେ ଶୁଣେଇ ଦିଅନ୍ତୁ, ଟିକେ ଶୁଣେଇ। ମୁଁ କୌଣସି ବେପାର ପାଇଁ କେଉଁଥିପାଇଁ କାମ କରିବାକୁ ଚାହୁଁନି, ମୋ ମା ପାଇଁ ମୁଁ କାମ କରିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।